ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 30ଟି କିଚେନ୍ ଟିପ୍ସ ଜାଣିବା, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ, କାରଣ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ନିହାତି ଏଇ ଟିପ୍ସ ଗୁଡ଼ିକ କାମରେ ଆସିବ ଏବଂ ଆପଣମାନଙ୍କର ସମୟ ଏବଂ ପଇସା ବି ସଞ୍ଚୟ ହୋଇପାରିବ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମଟି ହେଉଛି, ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧେଇକି ପ୍ରବେଶ କରନ୍ତୁ ନାହିଁ। 2 ନମ୍ବର, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁକରି ନ ଗାଧୋଇକି ଚାଉଳକୁ ଛୁଅନ୍ତୁ ନାହିଁ। 3 ନମ୍ବର, ଭିକାରୀମାନଙ୍କୁ କେବେ ବି ମାଣ ହାଣ୍ଡିରୁ ଚାଉଳ କାଢ଼ିକି ଦିଅନ୍ତୁ ନାହିଁ। ଅଲଗା ଏକ ପାତ୍ରରେ କିଛି ଚାଉଳ ସେମାନଙ୍କୁ ଦେବା ପାଇଁ ଆଗରୁ କାଢ଼ିକି ରଖନ୍ତୁ। 4 ନମ୍ବର, ଘରେ ପ୍ରତିଦିନ ବ୍ୟବହାର ରୋଷେଇ ବାସନ ଏବଂ ପୂଜା ପାତ୍ର ଦିନ ରନ୍ଧନ ପାଇଁ ବ୍ୟବହୃତ ବାସନ ଅଲଗା ରଖନ୍ତୁ। 5 ନମ୍ବର, ଘରର ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ସାମଗ୍ରୀ ଓ ପୂଜା ସାମଗ୍ରୀକୁ ଅଲଗା ରଖନ୍ତୁ, ଯେପରି ସେଥିରେ କେବେ ବି ଉଷୁନା, ଅଇଁଠା, ମଇଳା ହାତ ନ ଲାଗେ ଏବଂ ରଜସ୍ୱଳା ସମୟରେ ସେହି ସାମଗ୍ରୀକୁ ଛୁଅନ୍ତୁ ନାହିଁ। 6 ନମ୍ବର, ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି, ତେବେ ତାଙ୍କୁ ସନ୍ତୁଷ୍ଟ କରି ପେଟ ପୂରା ଖାଇବାକୁ ଦିଅନ୍ତୁ, ଯେମିତି ସେମାନଙ୍କର ଆତ୍ମା ତୃପ୍ତି ହେବ। ଏସବୁ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପା ଲାଭ ହୋଇଥାଏ। 7 ନମ୍ବର, ମୁଣ୍ଡ ଧୋଇ ସାରିବା ପରେ ନାଲି ଚାହା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ମଧ୍ୟ ଭଲ ବଢ଼ିବ। 8 ନମ୍ବର, ଫଳ ଓ ପନିପରିବା କାଟିକି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। 9 ନମ୍ବର, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରିକିରି ଘିଅ ଲଗେଇ ଦିଅନ୍ତୁ, ଦେଖିବେ ପାଦ ଆଉ ଫାଟିବ ନାହିଁ। 10 ନମ୍ବର, ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି, ତେବେ ଆପଣମାନେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ, ଦେଖିବେ ପିମ୍ପୁଡ଼ି ଓ ଅସରପା ପଳେଇ ଯିବେ। 11 ନମ୍ବର, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। 12 ନମ୍ବର, ମାଛ ଯେତେବେଳେ କାଟୁଛନ୍ତି, କାଟି ସାରିବା ପରେ ଧୁଅନ୍ତି, ତ ସେତେବେଳେ ଆମ ହାତରୁ ମାଛ ଗନ୍ଧ ଏବଂ ପିଆଜ କାଟିଲେ ପିଆଜ ଗନ୍ଧ ଯାଏନି। ତେଣୁକରି ଆପଣ ଲେମ୍ବୁ ଓ ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ, ଦେଖିବେ ଆଉ କିଛି ଗନ୍ଧ ରହିବନି, ହାତ ଭଲ ବାସ୍ନା ହେବ। 13 ନମ୍ବର, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡରରେ ସଫା କଲେ ଚକ୍ ଚକ୍ କରିବ। 14 ନମ୍ବର, ସାବୁନ ବଦଳରେ ଆପଣ ଯଦି ହଳଦୀ ଓ ବେସନ ବ୍ୟବହାର କରିବେ, ତାହେଲେ ଆଉ ବ୍ରଣ ହେବ ନାହିଁ ଏବଂ ମୁହଁରେ ଲଗାଇଲେ ମୁହଁର ରଙ୍ଗ ଫିଟିବ ଓ ଚେହେରା ଗ୍ଲୋ କରିବ। 15 ନମ୍ବର, କହୁଣୀ ଓ ଗୋଇଠି କଳା ପଡ଼ିଯାଉଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଧୀରେ ଧୀରେ ଲିଭି ଲିଭି ଯିବ। 16 ନମ୍ବର, ଘିଅ ଡବାରେ ଅଳ୍ପ ଲବଙ୍ଗ ପକେଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଏବଂ ଘିଅ ଆଉ ନଷ୍ଟ ହେବନି। 17 ନମ୍ବର, ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। 18 ନମ୍ବର, ପାଚିଲା କଦଳୀକୁ ଆପଣ ଯଦି ଅଧିକ ଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କଦଳୀର ଡେମ୍ଫ ଉପରକୁ କରି ଟାଙ୍ଗିକି ରଖନ୍ତୁ, ଦେଖିବେ କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। 19 ନମ୍ବର, ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅହିସୁଲକ୍ଷଣୀ ହୋଇଥାନ୍ତି। 20 ନମ୍ବର, ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀରୀ ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ଦେଖିବେ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ, ସମସ୍ତଙ୍କୁ ପସନ୍ଦ ଲାଗିବ ତରକାରୀ। 21 ନମ୍ବର, ଯେକୌଣସି ମସଲା ତରକାରୀ କଲାବେଳେ ଯଦି ଆପଣ ପିଆଜକୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବେ, ଦେଖିବେ ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିବ। 22 ନମ୍ବର, ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାୟ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। 23 ନମ୍ବର, ପନିରକୁ ନରମ କରିବା ପାଇଁ ଚାହୁଁଥିଲେ ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାଇ ଦିଅନ୍ତୁ, ଫଳରେ ପନିର ନରମ ରହିବ। 24 ନମ୍ବର, ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ 1 ଚାମଚ ଚିନି ପକାଇ ଦିଅନ୍ତୁ। ଦେଖିବେ ପନିପରିବାର ରଙ୍ଗରେ କିଛି ବି ପରିବର୍ତ୍ତନ ହେବନି, ପୂର୍ବରୁ ଯେମିତି ଥିଲା ସେମିତି ହିଁ ରହିବ। 25 ନମ୍ବର, ସେଓ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଅତି ଶୀଘ୍ର ପାଚି ଯାଇଥାଏ। 26 ନମ୍ବର, ଶୀଘ୍ର ମୋଟା ହେବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ପ୍ରତିଦିନ ସକାଳେ 2ଟା ଲେଖାଏଁ ପାଚିଲା କଦଳୀ ନିଶ୍ଚିନ୍ତ ଖାଆନ୍ତୁ। 27 ନମ୍ବର, ମାଛକୁ ଗୋଟେ ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଏବଂ ଭିନେଗାର ଗୋଳାଇ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ ମାଛ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 28 ନମ୍ବର, ଯେକୌଣସି ତରକାରୀ ଅଧିକ ରାଗ ହୋଇଯାଇଥିଲେ ତରକାରୀରେ ଅଳ୍ପ ଟିକିଏ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଦେଖିବେ ରାଗ କମିଯିବ। ନହେଲେ ଆପଣ କ'ଣ କରିପାରିବେ ନା 2ଟା କିମ୍ବା 4ଟା ଆପଣଙ୍କ ଟେଷ୍ଟ ଅନୁଯାୟୀ ଆଉ ତରକାରୀର କ୍ୱାଣ୍ଟିଟି ଅନୁଯାୟୀ ପକାଇ ଦିଅନ୍ତୁ କାଟିକିରି। ଦେଖିବେ ତରକାରୀ ଟିକେ ଟିକେ ଖଟା ଖଟା ଲାଗିବ ଆଉ ଏତେ ରାଗ ଲାଗିବନି ଆଉ ଭଲ ଲାଗିବ। 29 ନମ୍ବର, ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମିଥିବା କଫ ବାହାରିଯିବ। ଯଦି ଆପଣମାନଙ୍କର କଫ ହେଇଛି ତ ଆପଣ କ'ଣ କରିବେ, ସୋରିଷ ତେଲ ଆଉ ଲୁଣ ମିଶାଇ ଛାତିରେ ଘଷିଲେ ଆପଣଙ୍କର କଫ ବାହାରିଯିବ। 30 ନମ୍ବର, ଅଧିକ ଗରମ ଜିନିଷ ପାନୀୟ କରିବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁକରି ଅଧିକ ଗରମ ଥିବା ଜିନିଷ କେବେ ହେଲେ ଆପଣମାନେ ପିଅନ୍ତୁ ନାହିଁ, ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।